ଦେଖାଉଛି ଆମର ବିଲରୁ। ଦେଖନ୍ତୁ ଏଠି ଆମର ଏବେ ତୋଳା ହେଇ ରଖା ହେଇଛି। ଦେଖନ୍ତୁ ଆମ ବାରି। ଦେଖନ୍ତୁ କେତେ ବଢିଆ ଜାଗା। ଦେଖନ୍ତୁ ଏଠି ବର୍ତ୍ତମାନ ଆମର ଶାଗ ସରିଲା। ଆଉ ବି ଆମର ତୋଳା ହଉଛି। ଦେଖନ୍ତୁ ଏ ଜାଗା କେମିତି ଲାଗୁଛି ମତେ କମେଣ୍ଟ ଜଣେଇବେ। ଘରକୁ ଦେଖନ୍ତୁ ବଗ ଉଡ଼ି ପଳାଉଛି। ଦେଖନ୍ତୁ ଆମେ ଏବେ ଘରକୁ ଯାଉଛୁ। ହଁ ଦେଖନ୍ତୁ ସେପଟେ ଗୋଟେ ଗାଁ ଅଛି ଶିଳପୁର। ସେପଟରେ ହଉଛି ଏବେ ସେପଟେ ଅଷ୍ଟପରି ହଉଛି ସେପଟ ଗାଁ। ଦେଖନ୍ତୁ କେମିତିକା ଜାଗା ମତେ ନିହାତି କମେଣ୍ଟ ଜଣେଇବେ କେମିତି ଲାଗୁଛି ଜାଗା। ଦେଖନ୍ତୁ ଆମ ବାରି ଆମ କଦଳୀ ଗଛ। ଦେଖନ୍ତୁ ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ ଏଠି ମନ୍ଦାର ଗଛ ଅଛି। ମନ୍ଦାର ଫୁଲ ବହୁତ ଦେଖାଯାଉଛି। ସେଠି ଗଡିଆ ଅଛି। ଦେଖନ୍ତୁ ଏଠି ଗୋଟେ ଓଉ ଗଛ ଅଛି। ବାଉଁଶ ଗଛ ସୂର୍ଯ୍ୟ କେତେ ବଢିଆ ଦେଖାଯାଉଛି ଲାଲ ଅଛି। ଦେଖନ୍ତୁ ଆମ ବାରି। ଦେଖନ୍ତୁ ଆମ ବାରି କେତେ ବଢିଆ ସୁନ୍ଦର ଦେଖାଯାଉଛି। ଏଠି ଛଣ ପଡିଛି। ପଣସ ଗଛ, ବାତାଜି ଗଛ, ନଡ଼ିଆ ଗଛ, ରଜନୀଗନ୍ଧା ଫୁଲ ଗଛ। ଏଠି ଧାନ ପଡିକି ନା ଗଜା ଉଠି ଯାଇଛି। ଦେଖନ୍ତୁ ଏ ହଉଛି ଯୋଉ ବାରିରେ ରହନ୍ତି ଠାକୁର। କାହାର ଥିବ ଆପଣ କାହାର ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆମେ ଏବେ ଆମ ଦାଣ୍ଡରେ ପହଞ୍ଚିଗଲୁ। ଏହା ହଉଛି ମୋ ସାଇକେଲ ଥୁଆହେଇଛି। ସେଠି ବଡ଼ ମାନେ ବସିଛି। ଯାଇ ଏଠି ଗୋଟେ ମାଟି ଘର, ଏଠି ଗୋଟେ ମାଟି ଘର। ଦେଖନ୍ତୁ ଆମ ଘର କେତେ ନା ଗଛ ଅଛି। କେତେ ମାଡ଼ିକି ଦେଖନ୍ତୁ। ଏବେ ଆମେ